2x2 ଏସି ସ୍ଲିପର ବସ୍ଟି ଯେତେବେଳେ ଫାଙ୍କା ଅଛି, କେମିତି ଗୋଟିଏ ହେଲେ ସିଟ୍ ନାହିଁ, ପଛପଟରେ ମାତ୍ର 4-5ଟି ସିଟ୍ ଅଛି। ଏଇ ଶନିଦେବ ବସ୍, ଯେଉଁ ବସ୍କୁ ନେଇ କାଲି ଯେତେବେଳେ ସନ୍ଧ୍ୟା 8-9 ଭିତରେ ଯେତେବେଳେ ନେଉଲପୁର ପାଖରେ ରେଲୱେ ଓଭରବ୍ରିଜ୍ ନିକଟରେ ଯେତେବେଳେ ଆକ୍ସିଡେଣ୍ଟ ହୋଇଥିଲା, ଏ ଗାଡ଼ିଟି ପଲଟି ଯାଇଥିଲା। ଏବଂ ଏ ଗାଡ଼ିଟିକୁ ମୁଁ ସହଯୋଗୀ କହିବି ଦେଖାଇବା ପାଇଁ, ଦେଖନ୍ତୁ ଏଇଟା ହେଉଛି ସେଇ ଶନିଦେବ ବସ୍, ଯେଉଁ ବସ୍ କି ବାବା ଠାକୁର। ଗାଡ଼ିର ନମ୍ବର ହେଉଛି OD22567। ଏଇଟା ଯାଉଥିଲା ଭଦ୍ରକ ପଟରୁ ଯାଉଥିଲା କଟକ ଆଡ଼େ ଯାଉଥିଲା। ଯାଉଥିବା ସମୟରେ ସେଠି ଯେଉଁ ଅଛି ଫ୍ଲାଏଓଭର, ଯେଉଁ ଅଛି ଫ୍ଲାଏଓଭର ପାଖରେ ଆକ୍ସିଡେଣ୍ଟଟି ହୋଇଥିଲା ଗୋଟେ ବୋଲେରୋ ସହିତ। ଯେଉଁ ବୋଲେରୋ ସହିତ ଆକ୍ସିଡେଣ୍ଟ ହେଲା ପରେ ଗାଡ଼ିଟି ପଲଟି ଯାଇଥିଲା, ଯାହାଫଳରେ ଧର୍ମଶାଳା ପୋଲିସ ଯାଇ ରାତିରେ ଯାଇ ପହଞ୍ଚି ସେ ଗାଡ଼ିଟିକୁ ସିଜ୍ କରିଛନ୍ତି। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ହେଉଛି ଆମେ ଗାଡ଼ି ଭିତରକୁ ପ୍ରଥମ ଯିବା, ସେ ଗାଡ଼ି ଭିତରକୁ ଆମେ ପ୍ରଥମ ଯିବା, ସେ ଗାଡ଼ି ହେଉଛି କେମିତି ଥିଲା, ସେ ଗାଡ଼ି ଭିତରେ କ'ଣ ଥିଲା, ସେ ଗାଡ଼ି ଭିତରେ କ'ଣ ଯାଉଥିଲା। ଆସନ୍ତୁ ଆମେ ଯିବା, ପ୍ରଥମେ ଯିବା ସେ ଗାଡ଼ି ଭିତରକୁ ଯିବା। ଆସନ୍ତୁ ଗାଡ଼ି ଭିତରକୁ ଆସନ୍ତୁ, ମୋ ସହଯୋଗୀ କହିବି ଟିକେ ଗାଡ଼ି ଭିତରକୁ ଆସିବା ପାଇଁ। ଗାଡ଼ି ଭିତରେ ଦେଖନ୍ତୁ, ଏଇଠି ଯେଉଁ ଦେଖନ୍ତୁ ଗାଡ଼ି ଭିତରକୁ ଏଣ୍ଟ୍ରି କଲା ମାନେ କାଚ ଗୁଡ଼ିକ ଏଠି ପଡ଼ି ରହିଛି। ଦେଖନ୍ତୁ ଏଠି ଗୋଟେ ଦଉଡ଼ି, ଗୋଟେ ପ୍ଲାଷ୍ଟିକ ଦଉଡ଼ି ପଡ଼ି ରହିଛି ଏବଂ ତା ଭିତରଟାକୁ ମୋର ସହଯୋଗୀ କହିବି ଟିକେ ଦେଖାଇବା ପାଇଁ। ସେ ଦେଖନ୍ତୁ, ସେ ହେଉଛି ଗାଡ଼ି, ଗାଡ଼ି ଭିତରଟି ଟୋଟାଲ ଫାଙ୍କା ଅଛି, ଯାହାକୁ ଆମେ କହିପାରିବା ଯେ ଗୋଟେ ବସ୍, 2x2 ଏସି ସ୍ଲିପର ବସ୍ଟି ଯେତେବେଳେ ଫାଙ୍କା ଅଛି, କେମିତି ଗୋଟିଏ ହେଲେ ସିଟ୍ ନାହିଁ, ପଛପଟରେ ମାତ୍ର 4-5 ସିଟ୍ ଅଛି, ଆଉ ନହେଲେ କିଛି ସିଟ୍ ନାହିଁ। ଆ ଭିତରେ ଯେତିକ ପଡ଼ିଛି କାଚ ପଡ଼ିଛି, ସବୁ ଭାଙ୍ଗିରୁଜି ଯାଇଥିବା କାଚ ପଡ଼ିଛି, ଇଟା ପଡ଼ିଛି। ଆଉ ଏଥିରେ ହେଉଛି ଗୋଟେ ଜିନିଷ ହେଉଛି କ'ଣ, ଯଦି ଏଇଟା 2x2 ସିଟ୍ ଥିଲା ତାହେଲେ ଏଇ ଯେଉଁ ସ୍କ୍ରିନ୍ ଗୁଡ଼ିକ ଲାଗିଛି, ସ୍କ୍ରିନ୍ ଗୁଡ଼ିକ ଦେଖନ୍ତୁ, ଦେଖନ୍ତୁ କେତେ ଅପରିଷ୍କାର ଅପରିଚ୍ଛନ୍ନତା ରହିଛି। ଆ ଭିତରେ ଆଉ ଗୋଟେ ଜିନିଷ ମୁଁ ଦେଖାଇବାକୁ ଚାହିଁବି, ମୋର ସହଯୋଗୀଙ୍କ ବି ଦେଖାଇବା ପାଇଁ। ଦେଖନ୍ତୁ ଆ ଭିତରେ ଗୋଟିଏ ବ୍ରଶଟି ପଡ଼ିଛି, ଯେଉଁ ବ୍ରଶଟାକି ସଫା କରିବାରେ ବ୍ୟବହାର କରାଯାଏ। ଏଇ ଯେଉଁ ବ୍ରଶଟି, ଏଇ ଯେଉଁ ବ୍ରଶଟି ପଡ଼ିଛି, ଏଇଟା କ'ଣ ଗୋଟେ ବସ୍ ଭିତରେ ବସ୍ ବ୍ରଶ ପଡ଼ିବା, ତା ଭିତରେ ଏମିତି ସଫାସୁତୁରା ନ ରହିବା। ଆଉ ଆଉ ଗୋଟେ କଥା ଟିକେ ମୁଁ କହି ରଖିବାକୁ ଚାହୁଁଛି, ଯେ ଆ ଭିତରେ ଗୋଟେ ମାନେ ସ୍ମେଲ୍ ହେଉଛି, ଗୋଟେ ଅଲଗା ପ୍ରକାରର ଗୋଟେ ସ୍ମେଲ୍ ହେଉଛି। ଦେଖନ୍ତୁ ଏଇ ଯେଉଁ ସ୍କ୍ରିନ୍ ଗୁଡ଼ିକ ସବୁ ଅଛି, ସ୍କ୍ରିନ୍ରେ ଦେଖନ୍ତୁ କେମିତି, ଦେଖନ୍ତୁ ଲାଗିକି ଅଛି ଇଏ ସବୁ, ଏଇଠି ଟିକେ ସହଯୋଗୀ କହିବି ଟିକେ ଦେଖାଇବା ପାଇଁ। ଦେଖନ୍ତୁ ଏଇଠି ଯେଉଁ ସ୍କ୍ରିନ୍ ଗୁଡ଼ିକ ଅଛି, ସ୍କ୍ରିନ୍ରେ ସବୁ ଲାଗିଛି, ସବୁ ବିଭିନ୍ନ ପ୍ରକାର ଲାଗି, ଯେଉଁଗୁଡ଼ାକି ବିଭିନ୍ନ ମାନେ ମାନେ ଅଲଗା ପ୍ରକାରର ଗୋଟେ ସ୍ମେଲ୍ ଗୋଟେ ହେଉଛି। କିନ୍ତୁ ଏଠି ସ୍ପଷ୍ଟ ଭାରି ହେଉଛି ଯେ ଯଦି ଯାଉଥିଲା ଖୋଲା ବସ୍ଟି, ଯଦି ବସ୍ଟି ଆକ୍ସିଡେଣ୍ଟ କଲା ତାହେଲେ କଟକ ଆଡ଼େ ଯାଉଥିବା ସମୟରେ, ତାହେଲେ କେମିତି ଏଠି ଯେଉଁ ଆକ୍ସିଡେଣ୍ଟ ହେଲା ପରେ ଆ ଭିତରେ କୌଣସି ଯାତ୍ରୀ ନଥିଲେ, ଯଦି ଯାତ୍ରୀ ନଥିଲେ ତାହେଲେ ସେତେବେଳେ ହେଉଛି ବସ୍ର ଡ୍ରାଇଭର। ଦେଖନ୍ତୁ ବସ୍ର କ୍ୟାବିନ୍ ଭିତରକୁ ଯଦି ଆସିବା, ଡ୍ରାଇଭର ସିଟ୍କୁ ଯଦି ଆସିବା, ଡ୍ରାଇଭର ସିଟ୍ରେ ଦେଖନ୍ତୁ, ଦେଖନ୍ତୁ ଏଠି ଲାଗିଛି ମା ତାରିଣୀଙ୍କର ଫଟୋ ଲାଗିଛି, ମା ତାରିଣୀଙ୍କର ଫଟୋ ଲାଗିଛି। କାଚ, ଆଗ କାଚଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, କିନ୍ତୁ ଏଥିରେ ଯେଉଁ ସାଇନବୋର୍ଡ଼ଟି ଲେଖା ହେଇଛି କଲିକତା ଦେଖାଯାଉଛି, ଏ 2x2 ଏସି ସ୍ଲିପର ବସ୍ ଲେଖା ହେଇଛି, ସେଥିରେ କଲିକତା ଲେଖା ହେଇଛି। ତା ମାନେ ସିଏ ଭୁବନେଶ୍ୱର କିମ୍ବା କଟକରୁ କଲିକତାକୁ ସିଏ ଯାଆସ କରେ। କିନ୍ତୁ ଗୋଟିଏ ପ୍ରଶ୍ନ ଉଠୁଛି, ଯଦି ଭୁବନେଶ୍ୱରରୁ କଲିକତା କିମ୍ବା କଟକରୁ କଲିକତା ଯଦି ବସ୍ଟି ଯାଉଥିବ, ତାହେଲେ ନିଶ୍ଚୟ ସେଥିରେ 2x2 ସିଟ୍ ଲେଖା ହେଇଛି, ମାନେ 2x2 ସିଟ୍ ରହିବା କଥା, କିନ୍ତୁ ସିଟ୍ ସେଥିରେ ନାହିଁ। ଏଥିରୁ ଗୋଟେ ପ୍ରଶ୍ନ ଉଠୁଛି, ଯଦି ସିଟ୍ ନାହିଁ ତାହେଲେ ଏ ବସ୍ଟି ଚାଲୁଥିଲା କେମିତି? ବର୍ତ୍ତମାନ ଥାନା ଯେତେବେଳେ ଆଣିଛି, ଯେତେବେଳେ ଥାନାରେ ପହଞ୍ଚାଇ ସାରିଛନ୍ତି, ବସ୍ଟିକୁ ପହଞ୍ଚାଇ ସାରିଛନ୍ତି, ପହଞ୍ଚାଇ ସାରିଲା ପରେ ତାଙ୍କର ତଦନ୍ତ ଆରମ୍ଭ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ବୋଲେରୋକୁ ପିଟିଥିଲା, ଯେଉଁ ବୋଲେରୋଟି ବି ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି, ସେଇ ବୋଲେରୋରେ ଥିବା ଲୋକମାନଙ୍କ ତରଫରୁ କୌଣସି କମ୍ପ୍ଲେନ୍ ଆସିକି ପହଞ୍ଚି ନାହିଁ ଧର୍ମଶାଳା ଥାନାରେ। ବସ୍ର ଦୃଶ୍ୟ ପରେ ଏବେ ଦେଖନ୍ତୁ କାଲି ଯେଉଁ ଦୁର୍ଘଟଣା ଘଟେଇଥିବା ବୋଲେରୋ ଦୃଶ୍ୟ। ବର୍ତ୍ତମାନ ଆମେ ଆସି ବୋଲେରୋ ପାଖରେ ଆସି ପହଞ୍ଚୁ, ସେ ଥାନା ଭିତରେ କ୍ୟାମ୍ପସ୍ ଭିତରେ ବୋଲେରୋଟି ଅଛି। ବୋଲେରୋ ନମ୍ବର ହେଉଛି OD04-22-01। ଏଇ ବୋଲେରୋଟି ଯେତେବେଳେ ସେ ବାଇପାସ୍ ନିକଟରେ ଛିଡ଼ା ହୋଇଥିବା ସମୟରେ, ଯାହା ପ୍ରତ୍ୟକ୍ଷଦର୍ଶୀମାନେ କହୁଛନ୍ତି ବସ୍ଟି ପିଟିଥିଲା, ବସ୍ଟି ପିଟିବା ଦ୍ୱାରା ତାଙ୍କର ପଛ ପିଟିଥିଲା, ପଛ ପିଟିଲା ପରେ ପୁଣି ଗାଡ଼ି ବୁଲିଗଲା ପରେ ପୁଣି ଗୋଟେ 10 ଚକିଆ ଆସିକି ପୁଣି ଗାଡ଼ିଟାକୁ ପିଟିଥିଲା। କିନ୍ତୁ ଏଠି ପଡ଼ୁଛି ଯେ ବୋଲେରୋଟି ଯଦି ସେଠି ଛିଡ଼ା ହୋଇଥିଲା, ତାହେଲେ ଏତେ ରାତିରେ ଯେତେବେଳେ ଛିଡ଼ା ହୋଇଥିଲା, ତାହେଲେ ସେଠି ଯେତେବେଳେ ତାକୁ ଯେତେବେଳେ ପିଟିଲା, ଯେତେବେଳେ ବସ୍ଟା ପିଟିଛି,
ବସ୍ଟା କେଉଁ ଭଳି ଭାବରେ ପିଟିଛି। ଯଦି ପଛ ପିଟିଲା ଡାହାଣ ପଟକୁ ଯଦି ପିଟିଲା ଏଠୁ ଗୋଟେ ପ୍ରଶ୍ନ ଉଠୁଛି, ଡାହାଣ ପଟକୁ ପିଟିଲେ ପୁଣି ଆଗରେ ଆସୁଥିବା ଗାଡ଼ି ତାକୁ ବାଁ ପଟରେ ପିଟିବା କଥା, କିନ୍ତୁ ଡାହାଣ ପଟରେ ପିଟିଛି। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି କେଉଁଠି ନା କେଉଁଠି ରହୁଛି ଏ ବସ୍ ଆଉ ବୋଲର ଭିତରେ ଥିବା ସନ୍ଦେହ ଘନୀଭୂତ ହେଉଛି, ଯାହାକି ବର୍ତ୍ତମାନ ଧର୍ମଶାଳା ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଏପର୍ଯ୍ୟନ୍ତ ସୁଦ୍ଧା ଯେଉଁ ତିନି ଜଣ ସେ ଗାଡ଼ିରେ ଥିଲେ ସେମାନେ ମେଡ଼ିକାଲରେ ଆଡ଼ମିସନ୍ ହୋଇଛନ୍ତି ସତ, କିନ୍ତୁ ତାଙ୍କ ତରଫରୁ କୌଣସି ପ୍ରକାର ଅଭିଯୋଗ ଆସି ପହଞ୍ଚି ନାହିଁ ଥାନାରେ, ଯାହାଫଳରେ ଥାନା ବର୍ତ୍ତମାନ ଧର୍ମଶାଳା ଥାନା ବର୍ତ୍ତମାନ ନିଜ ତରଫରୁ କେସ୍ ଗୋଟେ ରୁଜୁ କରି ସେ ତଦନ୍ତ ଆରମ୍ଭ କରିଛନ୍ତି। ଏବଂ ସେ ଗାଡ଼ି ବସ୍ର ଓନର ଆଉ ବୋଲେରୋର ଓନରକୁ ବର୍ତ୍ତମାନ ସେମାନେ ଡାକିବେ, ଡାକିଲା ପରେ ତାଙ୍କଠାରୁ ଡିଟେଲ୍ସ ବୁଝିଲା ପରେ ତାପରେ ଯାଇକି କାର୍ଯ୍ୟାନୁଷ୍ଠାନ ଯାହା ହେବ ତାପରେ ନିଷ୍ପତ୍ତି ନେବେ। କିନ୍ତୁ ଗୋଟିଏ ପ୍ରଶ୍ନ ଉଠୁଛି, ବସ୍ଟି 2x2 ସ୍ଲିପର ବସ୍ଟି କଲିକତାରୁ ଭୁବନେଶ୍ୱର ଲେଖା ହେଇଛି ସେଥିରେ, କିନ୍ତୁ ସେଥିରେ ଗୋଟିଏ ହେଲେ ସିଟ୍ ନାହିଁ, ତା ଭିତରେ ଦୌଡ଼ି ପଡ଼ିଛି, ପଘା ପଡ଼ିଛି, ଆଉ ତା ଭିତରେ ଗୋଟେ ଆସୁଛି, ଗୋଟେ ଦୁର୍ଗନ୍ଧ ଆସୁଛି, ଆଉ ଗୋଟିଏ ହେଲେ ସିଟ୍ ନାହିଁ, କିନ୍ତୁ ସ୍ଲିପର ବସ୍ ଏସି ବସ୍, କିନ୍ତୁ ଏଥିରୁ ଆଉ ତା ଲଗେଜ୍ ଦେଖନ୍ତୁ ଗୋଟେ ହେଲେ ଷ୍ଟେଫିନ୍ ବି ନାହିଁ କି କିଛି ନାହିଁ ସେଥିରେ, ଏଥିରୁ ଗୋଟେ ସନ୍ଦେହ ଘନୀଭୂତ ହେଉଛି କେଉଁଠି ନା କେଉଁଠି ଏଠି ରହୁଥିଲା କିଛି ନା କିଛି ଇଲିଗାଲ ଚାଲାଣ ହେଉଥିଲା, ଯାହାକୁ ନେଇ ଧର୍ମଶାଳା ପୋଲିସ ତଦନ୍ତ ଆରମ୍ଭ କରିଛି। ଦେଖିବାକୁ ବାକି ରହିଲା ଏ ତଦନ୍ତରେ କ'ଣ ଫଳ ମିଳୁଛି। ଯାଜପୁର ଧର୍ମଶାଳାରୁ ଆନନ୍ଦ ମହାରଣା, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।